ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଯଜ୍ଞଭୂମିରୁ ସୀତାଙ୍କର ଆବିର୍ଭାବ ଦ୍ୱିତୀୟ ଭାଗ। କିନ୍ତୁ ଏକ ହୃଦୟିତ କୋଶ କୋଶ ଥୟ ପରି ପ୍ରବେଶ ହୋଇଲେ ଋଷି କନ୍ୟା ଦିଅ ମୋରି ତାହାକୁ ବୁଝାଇ ବହୁ କହିଏ ଯେ ଋଷି ବିଷ୍ଣୁ ବିନେ ଆନ ଯଜ୍ଞ ନୁହେଁ ମୋର ଶଶୀ। ଏହିପରି କହି ଋଷି ସେ ଦୁଷ୍ଟ ସୁରେ ବାହୁରାଇ ଦେଲେ କୋଟ ବାକ୍ୟ କହି ତାରି ସେହି ରାଗେ ସେହି ଦଇତ ନିଶ ରାତ୍ରରେ କୁଶଧ୍ୱଜ ପାଶେ ନେଇ ତପସ୍ୟାଗାରେ ସ୍ୱାମୀଙ୍କର ମୃତ୍ୟୁ ଦେଖି ରମଣୀ ତାଙ୍କର କାନ୍ତ ସହନରେ ଡରିଲେ ଶରୀର ପିତାମାତାଙ୍କର ମୃତ୍ୟୁ ଦେଖିବେ ରମଣୀ ହିମାଳୟ ଯାଇ ତପ କରିଲେ କସତି ବିଷ୍ଣୁଙ୍କ ପାଇବା ଲାଗି କରିନ ମନସ୍ଥ ଘୋର ତପ ଆଚରିଲେ ସେ ଯେ ଦିବାରାତ୍ର ପବନ ଆହାର କରି ଯୁଗ ଯୁଗ ଧରି ତପସ୍ୟା କରିଲେ ବେଦମତି କଷ୍ଟ କରି ଦିନକ ଦିଗ ବିଜୟ କରି ରାବଣ ସେହିପରି କରନ୍ତି ଆଲଙ୍କା ତୁଗମୈନ ବେଦମତିଙ୍କ ସୁନ୍ଦର ରୂପ ଲୋଭ ହୋଇ ତପସ୍ୟା ସ୍ଥାନରେ ସେ ମିଳିଲା କୟାଇ ବହୁ ପ୍ରକାରେ ସେ ପ୍ରଲୋଭନ ଦେଖାଇଲା ବାୟା କରିବି ବୋଲି ତାଙ୍କୁ ବୋଇଲା। ତେଣୁ ବେଦମତି ରାଗି ହୋଇ ଜର ଜର ବହୁ ଚିଙ୍କା ସେ କହିଲେ ରାବଣକୁ ଗିର କୌଣସି କଥା ନ ଶୁଣି ସେ ଦୁଷ୍ଟ ରାବଣ ଆକର୍ଷି ଧରିଲା ମାତାଙ୍କର କେଶ ପୂର୍ଣ୍ଣ କେଶ ଧରନ୍ତିନ ରାଗରେ ପ୍ରଜ୍ୱଳିତ ହୋଇ କ୍ରୋଧଗ୍ନି କରି ମାତା ମହାମାୟୀ ବେଲୁ ବେଲୁ ସେ ଅନର ଜଳନ୍ତି ଫକ୍ର ଭୟ ସାରି ପଳାବନ୍ତି ସେ ଦାରୁ ଅସୁର ଡାକିଲା ତାହାକୁ ଦେବୀ ହୋଇଲେ ବଚନ ମୋହର ନିମନ୍ତେ ତୋର ହୋଇବ ମରଣ ଆଉ ଏ ଶରୀର ମୋର ନାହିଁ ଦରକାର ଛୁଇଁ ତୁହି ଅପବିତ୍ର କହିଲୁ ଅସୁର ଏ କହିବାତେ ମାତା ବିରମତି ନିଜ ଧାମକୁ ଚଳିଲେ ହୋଇ ଦୁଃଖମତି ତଥାପି ଲୋଭ ସମ୍ଭାଳି ନ ପାରି ରାବଣ ମାତାଙ୍କ ମତ ବିନ୍ଦନ ନେଲା କପଟିନ ମଞ୍ଜୁଷା ଧରି ଅତି ସତ୍ୟ କରି ହୋଇ ଋଷି ରୁଧିରକୁ ଭାତ ସାଥେ ଜୁଟ କରି ମଣ୍ଡଳୀ ପାଶେ ନେଇ ଦେଇ ନ ବୋହିଲା ଦିଗି ହୋଇ ଲାଗି ମୁହିଁ ଯାଉ ବସି ସହି କିନ୍ତୁ ଏ ପିତିକା ମଧ୍ୟ ବିଷ ବସି ରହି କେବେ ଏହାକୁ ଫଳିବ ନାହିଁ ପ୍ରାଣ ସହି ବହୁ ମତେ ସାବଧାନ କରି ଅସୁର ଅମର ପୁରରେ ଢାଳି ଦେଲା ବାରମ୍ବାର ଦେବ କନ୍ୟା ମାନସେ ବଳତାରେ ଧରି ତାହାଙ୍କ ସଙ୍ଗେ ମାତିଲେ ଗୃହକୁ ନ ଫେରେ ବହୁତ ଦିନ ପର୍ଯ୍ୟନ୍ତ ନ ଦେଖି ସ୍ୱାମୀ ରହେ ବ୍ୟାକୁଳ ହୋଇ ନାହିଁ ଦିନ କରେ ବିଷ ମଣିଷି ପିତିକା ଗୋଟିକା ଖୋଲିନ ଗାଈକୁ ଗର୍ଭକୁ କ୍ଷେପିରେ ସେହି ମରିବାକୁ ପୁଣ କିନ୍ତୁ ରହିବ ରକ୍ଷେର ଅଟୋଇ ବିଚିତ ଅକ୍ଷୟ ପିଣ୍ଡ ତା ଗର୍ଭେ ବଢ଼ିଲା ତ୍ୱରିତ ଗର୍ଭ ଲକ୍ଷଣ ଜାଣିଲେ ରାଜେ ମୁଣ୍ଡର ଗଳି ବୋଇଲେ ମୁଖ ମୁଁ ଦେଖାଇବି କେଉଁ ପରି ଯେବେ ଜାଣିବ ରାବଣ ଏସବୁ କାରଣ ଓ ସତୀ ବୋଲିଲ ମତେ ଭାବିବ ସେ ପୁଣ ତିନ କୌଶଳେ ମୁହିଁ ଭାବିବାକୁ ଯାଇ ଗର୍ଭ ନଷ୍ଟ କରି ଫେରି ଆସିବି ଯେ ତହିଁ ଏପରି ମନରେ ଭାବି ରାବଣ ଭାବିନି
তাৰ বিশ্বাসীৰা শিশুসংগত এৰি তীৰ্থ পৰ্যটন লাগি হইলে বাহাৰ গুপ্তি কৰিলা প্ৰশ্ৰয় কৰো যি ক্ষেত্ৰৰ আনন্দ স্বৰ্গ সুষমা কন্যা ৰূপ যায় মণ্ডল মনে মনে ভাৱনা কৰৈ কেহু পৰি কন্যাক মুচি ৰহি কৃপাই বিৰতা মোৰ কলে দেলাই দেৱে নথইবে মতে হৈব অপবাদ এই পৰি মনমতে কৰিছে সখীৰ মঞ্জুষা গতিক পৰিছে কন্যাক হৈ কুৰুক্ষেত্ৰৰে পদে আছে যতন কৰি ওম জয় শ্ৰী